ଆଜି ହେଉଛି ବାବା ଚନ୍ଦନସାହ ମନ୍ଦିରର ମୁହାନୀଳ ପର୍ବ। ଏଇ ମୁହାନୀଳ ପର୍ବ ହିଁ ରାଜ୍ୟ ବାହାରୁ ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ତେଣୁ ଆଜି ଯେଉଁ ନୀଳ ପର୍ବ ରହିଛି, ଏଇ ନୀଳ ପର୍ବରେ ଯେଉଁ ରହିଛି ନୀଳ ପୋଖରୀ, ଏଇ ନୀଳ ପୋଖରୀର ତାର ରହିଛି କିମ୍ବଦନ୍ତୀ। ଯେଉଁ କିମ୍ବଦନ୍ତୀ କହେ ଯେ ବର୍ଷ ବର୍ଷର ତାର ଇତିହାସ, ତେଣୁ ଆମେ କହିବୁ ଯେ ଏଇ ନୀଳ ପୋଖରୀର ଯେଉଁ ରହିଛି ଥମ୍ବି କାଠ, ସେ ଥମ୍ବି କାଠକୁ ଯେଉଁ ରହିଛନ୍ତି ଭକ୍ତମାନେ ତାକୁ ଚେଷ୍ଟା କରିଥାନ୍ତି ଧରିବା ପାଇଁ, କିନ୍ତୁ ହେଲେ ବାବାଙ୍କର ଯେଉଁ ରହିଛି ଥମ୍ବି କାଠ ସିଏ ସହଜରେ ଧରା ଦେଇନଥାନ୍ତି। ତେଣୁ ଯେତେବେଳେ ବାବାଙ୍କର ଆଶୀର୍ବାଦ ମିଳେ ସେତେବେଳେ ଥମ୍ବି କାଠ ଭକ୍ତଙ୍କ ହାତରେ ଧରା ଦିଅନ୍ତି, ଏବଂ ଥମ୍ବି କାଠକୁ ନେଇ ସେ ଭକ୍ତମାନେ ଏବଂ ପାଟଭକ୍ତ ଶ୍ରୀଦେବୀ ସମସ୍ତେ ଥମ୍ବି କାଠକୁ ନେଇ ଯେଉଁ ରହିଛନ୍ତି ବାବା ଚଡ଼କ ମନ୍ଦିର ଚାରିପଟେ ପରିକ୍ରମା କଲା ପରେ ତା ପୂଜାର୍ଚ୍ଚନା କରିଥାନ୍ତି। ଶେଷରେ ଯେଉଁ ଭକ୍ତମାନେ ଥାଆନ୍ତି ସେମାନେ ଅର୍ଘ ପ୍ରଦାନ କରି ହାବିସ୍ଥାନ ଭୋଗ କରିଥାନ୍ତି। ତେଣୁ ଆମ ସହିତ ସିଧାସଳଖ କିଛି ଭକ୍ତ ରହିଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନାଁଟା କହିଲେ, କେଉଁଠୁ ଆସିଛନ୍ତି? ଭୁବନେଶ୍ୱରରୁ ଆସିଛି ଅଜିତ କୁମାର ସ୍ୱାଇଁ। କ'ଣ କହିବେ ଆଜି ନୀଳ ପୋଖର ବିଷୟ ତ କ'ଣ ରହିଛି? ନୀଳ ପୋଖରର ଥମି କାଠର ପରିକ୍ରମଣ ରହିଛି। ନୀଳପୋଖର ଯେଉଁ ଥମି କାଠ ରହିଛି, ଆପଣ ଯେତେ ଥମି କାଠ ଧରିବା ପାଇଁ ଯାଆନ୍ତି ସେ ଧରା ଦେଇଥାନ୍ତି ନା କ'ଣ ରହିଛି? ନା, ଧରା ଦେଇଥାନ୍ତିନି। ବାବାଙ୍କର ରହସ୍ୟ ଅଛି। କେତେବେଳେ ଧରା ଦେଇଥାନ୍ତି? ସିଏ ବାବାଙ୍କର ରହସ୍ୟ, ତେବେ ଆମେ ଖୋଜାଖୋଜି କରିଲା ପରେ କମ୍ ସେ କମ୍ ମିନିମମ୍ 2-3 ଘଣ୍ଟା ପରେ ଧରା ଦେଇଥାନ୍ତି। ତାକୁ ମନ୍ଦିର ଚାରିପାଖରେ ଆମେ ଘୋରାଘୋରି କରି ପରିକ୍ରମା କରିଥାଉ, ତାକୁ ପୂଜାପାଠ କରି ଫେର୍ ନେଇ ଆସିଥାଉ। ନିଶ୍ଚିତ ଭାବେ ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ, ଯେଉଁ ନୀଳ ପୋଖର ରହିଛି ଥମ୍ବି କାଠର ବିଶେଷତ୍ଵ, ଆମ ସହିତ ଜଣେ ଭକ୍ତ ମହିଳା ଯୋଡ଼ି ହେଇଛନ୍ତି, ତାଙ୍କର ସେ ଜାଗାରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେଉଁ ନୀଳ ପୋଖରୀ ଅଛି, ନୀଳ ପୋଖରୀ ଅଛି, ସେ ନୀଳ ପୋଖରୀ ଯେଉଁ ଥମ୍ବି କାଠ ରହିଛି, କେମିତି କ'ଣ କାର୍ଯ୍ୟକ୍ରମ ରହିଥାଏ? ସେ ନୀଳ ପୋଖରୀରେ ଥମି କାଠ ରୁହେ, ସେ ଥମି କାଠ ଧରା ଦିଅନ୍ତି ନାହିଁ, ତାକୁ ଭକ୍ତମାନେ ପଡ଼ି ବହୁତ ଖୋଜାଖୋଜି କଲା ପରେ ଧରା ଦିଅନ୍ତି। ଧରା ଦେଲା ପରେ ତାକୁ ନେଇ ପରିକ୍ରମା କରନ୍ତି ମନ୍ଦିର ଚାରିପଟେ, ତାପରେ ଆଣି ଆମେ ସେଇ ଗଡ଼ିଆରୁ ଉଦ୍ଯାପନ କରନ୍ତୁ, ତାପରେ ଭକ୍ତମାନେ ସମସ୍ତେ ଧରି ବହୁତ ଖୁସି ଆନନ୍ଦ କରନ୍ତି ଓ ଉତ୍ସାହ ହୁଏ। ପୁଣି 4ଟା ବେଳେ ବି ସବୁ ଭକ୍ତମାନେ ଆସି ପୁଣି ତାଙ୍କୁ ଖୋଜାଖୋଜି କରି ବହୁତ ଖୁସି ଉଲ୍ଲାସ ହୁଏ। ବହୁତ ବହୁତ ଖୁସି ମାଡ଼େ, ବହୁତ ଭଲ ଲାଗେ, ସବୁ ଭକ୍ତମାନେ ବି ବହୁତ ଖୁସି କରନ୍ତି, ଏନ୍ଜୟ କରନ୍ତି, ଆଉ ଠାକୁରଙ୍କ ପାଇଁ ବହୁତ ବହୁତ ସେ ଭଲ ପାଆନ୍ତି ସମସ୍ତେ। ନିଶ୍ଚିତ ଭାବେ ଯେଉଁଭଳି ରହିଛି ଯେଉଁ ଥମ୍ବି କାଠ ଦେଖନ୍ତୁ ଆସିଛନ୍ତି, ଦେଖନ୍ତୁ ଯେଉଁ ଚିତ୍ର ରହିଛି, ମୁଁ ସେମାନେ କହିବି ଯେଉଁ କାମିନୀ ବିବାହ ରହିଥିଲା, କାମିନୀ ବିବାହ ଆଜି ସେମାନେ ବରଯାତ୍ରୀ ହିସାବରେ ଆସି ପହଞ୍ଚନ୍ତି ନୀଳ ପୋଖରୀରେ। ନୀଳ ପୋଖରୀରେ ତାଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସାରିଲା ପରେ ପୁଣି କାମିନ ଏବଂ ଶିବଙ୍କର ବିବାହ ମନ୍ଦିର ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ନିଶ୍ଚିତ ପୁଣି ଥରେ ଫେରିବା ଯେଉଁ ରହିଛି ନୀଳ ପୋଖରୀର ବିଶେଷତ୍ଵ ଉପରେ। ନିଶ୍ଚିତ କ'ଣ କହିବେ ଦିଦି, ଆପଣ ଆସିଛନ୍ତି ଭକ୍ତ ହେଇଛନ୍ତି, ଯେଉଁ ନୀଳ ପୋଖରୀର ବିଶେଷତ୍ଵ ରହିଛି, ତେଣୁ ତା'ର ଯେଉଁ କାର୍ଯ୍ୟକ୍ରମ ନୀଳ ପରେ କ'ଣ କ'ଣ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି? ଆଜି ହଉଛି କାମିନା ବାହାଘର, ଏ କହିଲେ ହେଇଯିବ, ମୁଁ ଆଉ କହିମି ଅଧିକା କିସ, ଏ ଦିଦି ଯାହା ବି କହିଲେ ସେଇଟା ହେଉଛି ସତ ଘଟଣା। ନିଶ୍ଚିତ ଭାବେ ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ, ଯେଉଁ ଦୃଶ୍ୟ ରହିଛି, ଯେଉଁ ବର୍ତ୍ତମାନ ପୁଣି ଥରେ କ୍ୟାମେରା ପର୍ସନ୍ ଜ୍ଞାନ କହିବି, ସେ ଦେଖେଇବେ ଯେ ବର୍ତ୍ତମାନ ଭକ୍ତଙ୍କ ଗହଳି ଲାଗି ରହିଛି। ଯାହା ଯାହା କାର୍ଯ୍ୟକ୍ରମ ଆଜି ରହିଛି ନୀଳ ପର୍ବରେ, ଯେଉଁ କାମିନୀ ବିବାହ କଥା କୁହନ୍ତୁ କି ନୀଳ ପର୍ବର କଥା କୁହନ୍ତୁ, ସବୁ ଆଜି ରୀତିନୀତି ଅନୁସାରେ ଚାଲିଛି ବାବାଙ୍କର କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ବହୁତ ଖୁସି ଉତ୍ସାହ ସହିତ ଦର୍ଶକ ଏବଂ ଭକ୍ତ ମଜି ଯାଇଛନ୍ତି ଆଜି ନୀଳ ପର୍ବରେ। ତେଣୁ ନିଶ୍ଚିତ ଭାବେ ଆଜି ଯେଉଁ ପର୍ବ ରହିଛି, ଆଜି ହେଉଛି ସମ୍ପୂର୍ଣ୍ଣ ମହାନୀଳ ପର୍ବ। ଏଇ ମହାନୀଳ ପର୍ବକୁ ଦେଖିବା ପାଇଁ ଦେଶ ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ଭକ୍ତ ଏଠାରେ ପହଞ୍ଚିଥାନ୍ତି, ଏବଂ ଏ ମେଳାକୁ ଜାକଜମକ କରିବା ପାଇଁ ଯେଉଁ ରହିଛନ୍ତି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ତା ସହିତ ଯେଉଁ ରହିଛନ୍ତି ଭକ୍ତମାନେ ବିଭିନ୍ନ ପ୍ରକାର ଯେଉଁ ବାଘ କୁହନ୍ତୁ, ସିଂହ କୁହନ୍ତୁ, ବିଭିନ୍ନ ଚେହେରା ନେଇ ପହଞ୍ଚିଥାନ୍ତି। ତେଣୁ ନିଶ୍ଚିତ ଭାବେ ଆମେ କହିବୁ ଯେ ଆଜି ରହିଥିଲା ଯେଉଁ ମହାନୀଳ ପର୍ବ, ସେଇ ମହାନୀଳ ପର୍ବରେ ବେଶ ବୈଭବ ଅଛନ୍ତି ଭକ୍ତମାନେ। ଆସନ୍ତାକାଲି ରହିଛି ପାଟ ପର୍ବ, ତେଣୁ ପାଟ ପର୍ବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ଯାହା ଆଶଙ୍କା ରହିଛି, ଯାହା ସୂଚନା ମିଳିଥିବା ଟ୍ରଷ୍ଟ ସହିତ। ତେଣୁ ଏ ଯେଉଁ ରହୁଛି କାର୍ଯ୍ୟକ୍ରମ କେତେ ଶାନ୍ତି ଶୃଙ୍ଖଳାରେ ପାଳିତ ହେଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରାମ୍ୟାନ୍ ଜ୍ଞାନରଞ୍ଜନ ସହିତ ପ୍ରଦୀପ କୁମାର ମହାନ୍ତି, ଅର୍ଗସ୍ ନ୍ୟୁଜ୍।